তাহলে বাধ্য হয়ে বাইরের আশ্রয় নেবি। তোমরা কোথায় খবর তো হেলে তবে ভুলি যাও বর্তমান সরকার আমার বহুল ব্যবধান ভোটে জিতে আসিଥିବାରୁ মতে হোম মিনিস্টর করা যাইছি। ମୁଁ ଚାହିଁଲେ ତମର ସବୁ ଅଭିଯୋଗକୁ ଦଫା ରଫା କରିଦେବା ପାଇଁ ମତେ ଗୋଟେ ସେକେଣ୍ଡ ବି ସମୟ ଲାଗିବନି। ତାପରେ ତମ ଅବସ୍ଥାଟା କଣ ହବ ତମେ ଚିନ୍ତା କରିପାରୁଛ ତ? ମତେ ରାଜ୍ୟରୁ ବାହାର କରିଦେବେ ନା ହାତର ହାତ କରା ପକାଇ ତାପରେ ହାତକୁ କିଛି ବି କରିଦେଇପାରେ। ଏମିତିକି ତମର ଶବ୍ଦ ମଧ୍ୟ ଲୋପ ପାଇଯାଏ। ଯାହା ଇଚ୍ଛା ତାହା କରନ୍ତୁ। ଆପଣ ସରକାର ଅଛନ୍ତି ବୋଲି ମନ ଇଚ୍ଛା ଅନ୍ୟାୟ କରିବେ ଆଉ ମୁଁ ଚୁପଚାପ ସହିଯିବି। ମୁଁ ପଚାରୁଛି ସେ ଝିଅ ତମର କିଏ? ତା ପ୍ରତି ତମର ଏତେ ଦରଦ କାହିଁକି? ଆରେ ବାବା କିଛି ବି ସମ୍ପର୍କ ଥାଇ ନପାରେ। ତା ମାନେ ନୁହେଁ ଯେ ତାକୁ ମାଟ ମାରି ତା ଗର୍ଭ ନଷ୍ଟ କରିଦିଆଯିବ। ଅସୁବିଧା ହେଇଗଲା ସେଇଠୁ। ସେ ଝିଅ ପାପ ସମ୍ପର୍କ କରି ଗର୍ଭ ଧାରଣ କରିଥିଲା। ମୋ ଝିଅ ତା ଗର୍ଭ ନଷ୍ଟ କରି ତା ପାଇଁ ଗୋଟେ ପୁଣ୍ୟ କାମ କରିଛି। ତାପରେ ସେ ଝିଅ ବାହା ନଇ ଯଦି ପିଲାର ମା ହେଇଥାନ୍ତା ତମେ କଣ ଖୁସି ହେଇଥାନ୍ତ? ମତେ ତ ଲାଗୁଛି ଭବିଷ୍ୟତରେ ସେମିତି ସେ ପିଲାର ବାପ ତମେ ଦେଖନ୍ତୁ। ଆପଣ ମତେ ଅସମ୍ମାନ କରୁଛନ୍ତି। କାହିଁକି ସମ୍ମାନ ଦେଇ କଥାବାର୍ତ୍ତା କରି ଝିଅକୁ ଡିଭୋର୍ସ ପେପରରେ ସାଇନ୍ କରିବାକୁ ବାଧ୍ୟ କଲା ପରେ ତମେ ମୋ ପାଇଁ ଶତ୍ରୁ ପାଲଟି ଯାଇଛ। ଶତ୍ରୁକୁ ସମ୍ମାନ ନୁହଁ ଧିକ୍କାର ହଉଛି ତାର ପ୍ରାପ୍ୟ। ସେତିକିରେ ଯଦି ସନ୍ତୁଷ୍ଟ ନ ହବ ତାହେଲେ ଗଳାରେ ଧକ୍କା ଦେଇ ଏଠୁ ବିଦାୟ କରିବେ। ଆଚ୍ଛା ଆପଣ ତାହେଲେ ଏମିତି କଥା ଭାବି ସାରିଲେଣି? ତାହେଲେ ଆପଣଙ୍କ ଝିଅକୁ କୁହନ୍ତୁ ଯେତେ ଶୀଘ୍ର ଡିଭୋର୍ସ ପେପରରେ ସାଇନ୍ କରି ମୋ ଘର ଛାଡ଼ି ଚାଲି ଆସୁ। ସେ ଯଦି ସାଇନ୍ ନ କରେ ତା ଗଳାରେ ଧକ୍କା ମାରି ବାହାର କରିଦେବି। ଆଉ ଏଠି ମୁଁ କିଛି କହିବାର ନାହିଁ। ଯାହା କହିବା କଥା ମୁଁ କୋର୍ଟରେ କହିବି। ମୁଁ ବିଭୂତ ତ ବଳବନ୍ତ ରହେ। ଭଲ ଠାରୁ ବହୁତ ଭଲ ଆଉ ଖରାପ ଠାରୁ ବହୁତ ଖରାପ। ମନ୍ତ୍ରୀ ପର୍ଯ୍ୟନ୍ତ ବିଶ୍ୱାଳ ଝିଅକୁ ଗଳାରେ ଧକ୍କା ଦେଇ ତୁ ଘରୁ ବାହାର କରିଦେବୁ। ମତେ ପୁଣି କୋର୍ଟରେ ଥବ। ହ୍ୟାଲୋ ତୁ କଣ ସବୁବେଳେ ଦେଶ ସେବା କରୁଥିବୁ? ନିଜ ପରିବାର ପ୍ରତି ତୋର କିଛି କର୍ତ୍ତବ୍ୟ ନାହିଁ? ନାଇଁ କଣ ହେଇଛି ମତେ ନ ପଚାରି ଯାଇ ତାନିଆ ଘରେ ଦେଖିଆ ସେଠିକାର ଘଟଣା କଣ?